ଆପଣ ପ୍ରାର୍ଥନା କରନ୍ତୁ କରନ୍ତୁ ସେ ଦିନ ଆସୁଅଛେ ଯୀଶୁଙ୍କ ନାମରେ ପ୍ରଭୁ यीशु मसीह के I prophesy ମୁଁ ଭାବବାଣୀ କରୁଅଛି ଏହା ଘଟିବା ପାଇଁ ଯାଉଅଛି ଏହା ଘଟିବା ପାଇଁ ଯାଉଅଛି ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ବଡ଼ ବଡ଼ ମନ୍ତ୍ରୀମାନେ ଅନୁରୋଧ କରିବେ ଦେଶ ପାଇଁ ପ୍ରାର୍ଥନା କର ଏ ଯେଉଁ ବିଶ୍ୱାସ କରୁଛନ୍ତି ଆମେନ୍ ଆମେନ୍ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସ୍ଥାପନ କରେ ନର୍ମାଲ ଲୋକ ଥିଲେ ଏଲିଓ ଶୈତାନ ଆପଣଙ୍କୁ କହିବ ତୁମେ କଣ ପାଠ ପଢିଛ ତୁମେ ଏତେ ଭଲ ବାକ୍ୟ ଜାଣିନାହ ତୁମେ ଡାଉନରେ ନାହ ତୁମର ଜୀବନ ମିଷ୍ଟେକ୍ ହେଇଛି ତୁମର ଅତୀତ ଭଲ ନଥିଲା ଶୈତାନ 100% ମିଥ୍ୟାବାଦୀ शैतान सबैले मिथ्या का कहब वो झूठ बोलने में माहिर है इसीलिए वो शैतान है शैतान सबैले मिछ करे कौन तो शैतान कथा सुनिबे ना आप एजुकेटेड कि न आप पाठ पढिछन्ति न पढिछन्ति केमति देखा जाउछन्ति शहर रहछन्ति गाँ रहछन्ति प्रभु को पाछा किछि मायने रखना से आपन को कालवर कुछ रक्त दैछन्ति छना मायने रखना क्रूसरे रक्त दे रक्त आपन मते धार्मिक से ब्लड को बिलीव करो अछि जे से रक्त को विश्वास करो अछि से व्यक्ति धार्मिक अटे आमेन।